ପୂଜା କଲା ସାବିତ୍ରୀ ବ୍ରତ। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ଛୋଟ ଗାଁ ମଙ୍ଗଳପୁରରେ ରହୁଥିଲେ ଏକ ଗରିବ କିନ୍ତୁ ସୁଖୀ ପରିବାର। ସେହି With ପରିବାରରେ ଥିଲେ unwavering Ramesh, devotion, ତାଙ୍କ ଜଣେ Princess ସରଳ ଓ Savitri ଭକ୍ତିମୟୀ followed the ସ୍ତ୍ରୀ Lord of Sunita Death, ଏବଂ ତାଙ୍କ ଛୋଟ pleading ପୁଅ for her Gopal. husband, Ramesh Prince ଦିନ ସାରା Satyavan's କ୍ଷେତରେ soul. କାମ କରୁଥିଲେ, Ramesh, ଆଉ wait, Sunita ଘର it's କାମ starting to ସହିତ rain. You ପୂଜା shouldn't ପାଠରେ go out ବହୁତ now. ଭକ୍ତି Don't worry, ରଖୁଥିଲେ। Sunita. Sunita I'll be quick. ପ୍ରତିବର୍ଷ I have to make Savitri sure the ବ୍ରତ crops are ବହୁତ safe. ନିଷ୍ଠାରେ କରୁଥିଲେ। Om ସେ ବିଶ୍ୱାସ Bhurvah କରୁଥିଲେ ଯେ Swaha ଏହି ବ୍ରତ କଲେ ତତ୍ ପତିଙ୍କ ଆୟୁ ଦୀର୍ଘ ହୁଏ ସବିତୁର୍ବରେଣ୍ୟମ୍। ଏବଂ ପରିବାରରେ ସୁଖ ଶାନ୍ତି ରହେ। ଗାଁର ଅନେକ ମହିଳା ବ୍ରତ କରୁଥିଲେ, କିନ୍ତୁ ସୁନୀତାଙ୍କ ଭକ୍ତି ସବୁଠାରୁ ଅଲଗା ଥିଲା। ସାବିତ୍ରୀ ବ୍ରତର ଦିନ ଆସିଲା। ଭୋର ସକାଳୁ ସୁନୀତା ନଦୀକୁ ସ୍ନାନ କରିବାକୁ ଗଲେ। ସେ ନୂଆ ଶାଢ଼ୀ ପିନ୍ଧିଲେ, ହାତରେ ଶଙ୍ଖାପଳା ପିନ୍ଧିଲେ ଓ ଥାଳିରେ ଫଳ, ଫୁଲ, ଦୀପ ଏବଂ ବଟଗଛ ପୂଜା ସାମଗ୍ରୀ ରଖି ମନ୍ଦିରକୁ ଯାଇଲେ। ମନ୍ଦିରରେ ପଣ୍ଡିତ ସାବିତ୍ରୀ ସତ୍ୟବାନଙ୍କ କଥା କହୁଥିଲେ। ସୁନୀତା ମନ ଲଗାଇ ସେଇ କଥା ଶୁଣୁଥିଲେ। ସେହି ସମୟରେ ରମେଶ କ୍ଷେତକୁ ଯିବାକୁ ପ୍ରସ୍ତୁତ ହେଉଥିଲେ। ସୁନୀତା କହିଲେ, "ଆଜି କ୍ଷେତକୁ ଯିଅନି, ମୋ ମନ କିଛି ଭଲ ଲାଗୁନି।" ରମେଶ ହସି କହିଲେ, "କାମ ନ କଲେ ଘର କେମିତି ଚାଲିବ? ଚିନ୍ତା କରନି, ମୁଁ ଶୀଘ୍ର ଫେରିଆସିବି।" ସୁନୀତାଙ୍କ ମନ ଭୟରେ ଭରିଗଲା, କିନ୍ତୁ ସେ କିଛି କହିଲେ ନାହିଁ। ସେ ଭଗବାନଙ୍କୁ ପ୍ରାର୍ଥନା କଲେ, "ହେ ମା ସାବିତ୍ରୀ, ମୋ ସ୍ୱାମୀଙ୍କୁ ସବୁ ବିପଦରୁ ରକ୍ଷା କର।" ଦିନ ବଢ଼ିବା ଗାଁର ସହିତ ନାମ ଆକାଶରେ କଳା ମେଘ ଚନ୍ଦନପୁର। ଆସିଲା। ବହୁତ ବାତ୍ୟା ଏଠି ଓ ରହେ ବର୍ଷା ନବା। ଆରମ୍ଭ ହେଲା। ଗାଁର ଲୋକେ ଭୟଭୀତ ହୋଇ ଘରକୁ ପଳାଇଲେ, କିନ୍ତୁ ରମେଶ କ୍ଷେତରେ ଥିଲେ। ହଠାତ୍ ଏକ ବଡ଼ ଗଛ ଭାଙ୍ଗି ପଡ଼ିଲା ହେଇୟୋ, ଏବଂ ରମେଶ ତାହାର ତଳେ ଚାପି ଏ ପଡ଼ିଲେ। ଝିଅଟି କିଏ? ଖବର ଶୁଣି ସୁନୀତା ଦୌଡ଼ି ଏ। କ୍ଷେତକୁ ଗଲେ। ସେ ଦେଖିଲେ ରମେଶ ଅସଚେତନ ହୋଇ କରିଦିଅ। ପଡ଼ିଛନ୍ତି। ଗାଁର ଲୋକେ ମୁଁ କହିଲେ, ଦେଖିପାରିନି। "ତୁରନ୍ତ କିଛି ନୁହେଁ। ଡାକ୍ତରଖାନାକୁ ନେବାକୁ ପଡ଼ିବ।" ସୁନୀତା କାନ୍ଦି କାନ୍ଦି ରମେଶଙ୍କ ମୁଣ୍ଡକୁ ଆଞ୍ଚଳରେ ଧରି କହିଲେ, "ତୁମର କିଛି ହେବନି।